ଧାନ ତଲି ଉଠିଛେ ହେଲେ ପାଣ ନାଇନ ଜମି ଫାଟିକରି ଆଁ କରିଛେ ଶାଗୁଆ ଶାଗୁଆ ଦେଖାଯାଉଥିବାର ଇ ଧାନତଲି ସବୁ ଏବେ ପାଣ ଅଭାବ ନୁ ମରବାର ଉପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳର ଡୁମାଲ ନର୍ଲା ବ୍ଲକର ଘୋଡ଼ାବନ୍ଧ ଶେରଗଡ଼ ଏମ୍ ରାମପୁର ବ୍ଲକର ସାଲେପାଲି କଛାରପାଲି ଧର୍ମଗଡ଼ ସବ୍ ଡିଭିଜନରେ ଏନ୍ତା ଗୁର୍ଦୁଟେ ଅଣଜଳସେତିଚ ଅଞ୍ଚଳ ରହିଛେ ଯେନ ପାଣ ଅଭାବ ହେଲେ ଶହ ଶହ ଏକର ଜମିନେ ମରୁଡ଼ି ପରିସ୍ଥିତି ଦେଖାଦେସି ସିଆଡ଼େ ଯେ ବର୍ଷା ପାଣିକେ ଟାକିକରି ବହୁଟେ ଚାଷୀଙ୍କର ଚାଷ ଜମି ପଡ଼ିଆ ପଡ଼ିଛେ ଚାଷବାସର ସମୟ ହେଇଯାଇଥିବା ବେଲ୍କେ ପାଣ ନାଇଁନ ବୋଲି ଚାଷ କରି ନେଇପାରବାର ଚାଷୀମାନେ ଆଜ୍ଞା ତାସବାର ନେବାକେ କପ୍ସି କରି ବସିଛୁଁ କାଁ କର୍ମୁ ଚିନ୍ତା ବୁତା ଲାଗିଗଲା ଆଜ୍ଞା ବର୍ଷା ହେଉଛି କି ନାଇଁ ନାଇଁ ନା ଆଜ୍ଞା ବର୍ଷା ଫର୍ଷା କିଛି ନୁହେଁ ପଡ଼ି ପୁଡ଼ା ଗଲା ନା ଯାହା କରିଦେଖିଥିଲୁ ଆଜ୍ଞା ଖର୍ଚ୍ଚା ବିର୍ଚ୍ଚା କରିଦେଖିଥିଲୁ ଆଜ୍ଞା କିଛି ନେଇ ହେଇପାରିଲା ସେଇଟା କିଛି ନାଇଁ ନା ଆଜ୍ଞା ସବୁ ପୋଡ଼ି ଯାଇଛେ ନା କିଛି ପାଣି ତ କିଛି ନାଇଁ ନା ଜମିକି ତ ଦେଇ ନେଇ ହେଉଛେ ନା ପାଟି କରି ଆଁ କରିଛେ ମାଟି ଆମକେ ଯିବା ଲାଗି ବି ଆଖିରେ ଲୁହ ଗଡ଼ି ଯାଉଛେ ତାପରେ ଆମେ କେନ୍ତା କରି ଚଲ୍ମୁ କାଣା କର୍ମୁ ବେଲେ ଟଙ୍କିଆ ଚୋରରେ କେତେ ଚଲ୍ମୁ ଆମେ ଋଣ ବି ଛାଡ଼ ହଉ ଋଣ ବି ଦିଆଯାଉ ବେଲେ ସରକାର ଟିକେ ଆମକେ ସହଯୋଗ ଦେବେ ଆମେ ସରକାର ସହଯୋଗ ନେଇ ଦେଲେ ଆମେ କେନ୍ତା କରି ଚଲିପାର୍ମୁ କଳାହାଣ୍ଡି ଜିଲ୍ଲା ନେଇ ବରଷ 383,721 ହେକ୍ଟର ଜମିନେ ଧାନ ଚାଷ ସାଙ୍ଗେ ଅଣଧାନ ଫସଲ ଅମଲ ହେବା ବୋଲି ହିସାବ କରାଯାଇଥିଲା ସେଥିନୁ 198,248 ହେକ୍ଟର ଧାନ ଚାଷ ଆକଳନ କରାଯାଇଥିବା ବେଲ୍କେ ଏବେ 172,680 ହେକ୍ଟର ନେ ଧାନ ହେଇଛେ ହେଲେ କଳାହାଣ୍ଡି ଜିଲ୍ଲା ନେ ଜୁଲାଇ ଆରୁ ଅଗଷ୍ଟ ମାସେ ସ୍ୱାଭାବିକ ଠାନୁ କମ୍ ବର୍ଷା ରେକର୍ଡ କରାଯାଇଛେ କୃଷି ବିଭାଗର ରିପୋର୍ଟ ଅନୁସାରେ ଇ ବରଷ ନେ ଜୁନ୍ ଆରୁ ସେପ୍ଟେମ୍ବର ମାସ ତକ 34% କମ୍ ବର୍ଷା ହେଇଛେ ଆଗକେ ଯଦି ବର୍ଷା ନାଇଁ ହୁଏ ତାହେଲେ ମରୁଡ଼ି ହେବାଟା ସାରେ ବର୍ଷା ଅଭାବ ପାଇଁ ଅଣଧାନ ଯଦି ଉଚ୍ଚ ଜମିରେ କିଛିଟା ନ ହେଇପାରେ କିନ୍ତୁ ଯେଉଁଟାର ପାଣି ସୁବିଧା ଅଛି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁଟା ଅଛି ଧର୍ମଗଡ଼ ସବ୍ ଡିଭିଜନରେ ସେଇଠି କିଛିଟା ହେବ ଆଉ ଏପଟେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଇନି ତ ରହିଯିବ କିଛି ଧାନ ପୋର୍ଟଟା ଦିଆହେଉଛି ଏଇଟା ତ ଗୋଟେ ଡେଭଲପମେଣ୍ଟରେ କ'ଣ ହେଉଛି ତା ଉପରେ ଚାଲୁଛି ଦିଆହେଉଛି ଆଉ ଫାଇନାଲ ଡେଭଲପମେଣ୍ଟଟା ଅଗଷ୍ଟ 30 ପରେ ଯଦି ଗୋଟେ ରିପୋର୍ଟ ଦିଆଯିବ ବୋଧେ ମୋଟି ଚିନ୍ତା ଚାଷୀଙ୍କୁ ଘାରିଥିବା ବେଲ୍କେ କୃଷି ବିଭାଗ ଆରୁ ଜିଲ୍ଲା ପ୍ରଶାସନ ଅଣଜଳସେଚିତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ସରକାରଙ୍କୁ ଦେଲେ ଚାଷୀମାନେ ସହାୟତା ପାଇପାରିବେ ବୋଲି ଆଶା ରଖିଛନ୍ କଳାହାଣ୍ଡି ଯଶବନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍